अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। मुझे जाने आलिए, हम बाहर घर भांगी जी पर तुम्हें बहुत अपसेट हो, किंतु गोटे कथा मने रख, जिते जा हेले भी वी आर गुड फ्रेंड्स, आउ जीवन सारा पाई हमें एमिते ही भलो सांगो ही रहिबा। अरे तमें ए पर्यंत चाह पी लोनी जे? हाँ दियो। ଏଇଟା ନେଇକି କରଣକୁ ଦେଇଆ, କାହିଁକି ନା ସକାଳୁ ସକାଳୁ ଚା ପିଇବା କରଣର ଅଭ୍ୟାସ ଅଛି। ଆଜି ପର୍ଯ୍ୟନ୍ତ ଏ ଦାୟିତ୍ୱ ଆମେ ସବୁ ତୁଲେଇ ଆସିଛୁ, ଏବେଠୁ ଏ ଦାୟିତ୍ୱ ତୋର। ଆଜ୍ଞା ମା। ମୁଁ ସବୁ କଥା ଭୁଲି ସାରିଛି କରଣ, ମନକୁ ମୁଁ ବୁଝେଇ ଦେଇଛି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ବାହାଘର ଭାଙ୍ଗିଯିବା ଯୋଗୁଁ ହୁଏତ ନିନ୍ଦା ଅପବାଦରେ ମୋତେ ସାରା ଜୀବନ ଅବିବାହିତ ହୋଇ ରହିବାକୁ ପଡ଼ିପାରେ, କିନ୍ତୁ ମୋ ପାଇଁ ଏସବୁ କିଛି ବି ଫରକ ପଡ଼ିବନି। ଖାସ୍ ତମ ପାଇଁ ମୁଁ ଦୁନିଆର ସବୁ ଦୁଃଖ ସହିଯିବି। ଶଙ୍କର ଅଙ୍କଲ କୁଆଡ଼େ ଗଲେ? ମୁଁ ତାଙ୍କୁ ସକାଳୁ ଖୋଜୁଛି ହେଲେ ମୁଁ ତାଙ୍କୁ କେଉଁଠି ପାଉନି। ବାପା ଅଫିସ ବାହାରି ଗଲେଣି। ଏତେ ଜଲ୍ଦି ଅଫିସକୁ? ନିଆଁ ଲଗେଇ ଦେଇ ଯାଉଛି ଖୁସି, ତୁ ଚାହିଁଲେ ବି ଏଇ ନିଆଁକୁ ଲିଭେଇ ପାରିବୁନି। କରଣ, ତମେ ମୋ ହାତ ତିଆରି ଚାହା ପିଇଲ, ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ଆସୁଛି। ଏମିତିଆ ଗୋଟେ ଧୋକେବାଜ ଲୋକ ପାଇଁ ଚା ନେଇକି ଆସିବାକୁ ତ ମୋର ଆଦୌ ଇଚ୍ଛା ନଥିଲା, କିନ୍ତୁ କରିବି ବା କ'ଣ, ଘର ଲୋକଙ୍କ ଖୁସି ପାଇଁ ଏଭଳିଆ ନାଟକ ତ ମୋତେ କରିବାକୁ ହିଁ ପଡ଼ିବ। ଆରେ ଖୁସି, ତମେ ମୋ ପାଇଁ ଚା ନେଇକି ଆସିଛ, ଦିଅ। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।